दर्शन हरिओम नीलाद्रौ शंख मध्ये शतदल कमले रत्न सिंहासनस्थं सर्पालंकारयुक्तं नवघनचिरं संयुक्तं चक्रजेनं भद्रायं वामभागे रथचरणयुक्तं ब्रह्मारुद्रेन्द्रवंद्यं वेदानं सारमेकं स्वजन परिवृतं ब्रह्मदारु स्मरामि वेदानं सारमेकं स्वजन परिवृतं ब्रह्मदारु नमामि दिव्यात्मन संसार रे प्रत्येक मुहूर्त रे जीव विशेष करी मनुष्य विभिन्न प्रकार अनुभूति आहरण करिथा तार पारिपार्श्विक स्थिति अनुसार अनुभूति भिन्न भिन्न होइथाय प्रत्येक अनुभूति रा प्रभाव भिन्न मनुष्यक उपरे भिन्न भावरे पड़िथाय अनुभूति गोटिए किंतु अनुभव भिन्न होइथाय व्यक्ति विशेष मान व्यक्ति विशेष मध्ये गोटे निर्दिष्ट अनुभूतिर अनुभव आनंददायक होता बेले आउ जनक से अनुभव कष्टदायक होता जमीक गोटे उदाहरण दि जाऊ महाभारत युद्ध क्षेत्र गोटे पटे पांडव सेना गोटे पटे कौरव सेना उभय सुसज्जित समरभूमि कुरुक्षेत्र रणांगण में पांडव सेना एवं कौरव सेना सुसज्जित हो विद्यमान शंख बाजि सारे युद्ध आरंभ हो हठात रथ उपर अवतरण कले धर्मराज युधिष्ठिर एक लक्ष्य क्यों आड़ को नचा चलिए कौरव मानक पट कौरव सैन्य मानक पट पांडव सेना एवं कौरव सेना मानक मध्य मृदु गुंजरण जे युधिष्ठिर आत्मसमर्पण करने संधि स्थापन करने कौरव मान सहित आग को जाुद्धर परिसमाप्ति हो एवं पांडव मान एवं कौरव मान मध्य संधि स्थापित हो आकांक्षा अभीपा ने किंतु युधिष्ठिर लक्ष्य थिला अन्य प्रकार सेपटे पहुंची कौरव मानक पटे पहुंची युधिष्ठिर पदवंदना कले पितामह भीष्मंकर आशीर्वाद प्राप्त हेले वत्स्य विजयी भव पदवंदना कले गुरुदेव द्रोणाचार्यंकर आशीर्वाद प्राप्त हेले वत्स्य विजयी हो कृपाचार्यंकर पदवंदना कले पदवंदना कले मामुसल्यंकर समस्तंक ठारु विजयी होवार
ଆଶୀର୍ବାଦ ନେଇ ଫେରି ଆସିଲେ ଯୁଧିଷ୍ଠିର ପୁଣି ପାଣ୍ଡବମାନଙ୍କର ପଟକୁ, ପୁଣି ନିଜର ରଥ ଉପରେ ବିରାଜମାନ କଲେ ଯୁଦ୍ଧ କରିବା ପାଇଁ। ଗୋଟିଏ ପରିସ୍ଥିତି କିନ୍ତୁ ଅନୁଭବ ଭିନ୍ନ ମଣିଷଙ୍କର ଭିନ୍ନ ଭିନ୍ନ। ଯେମିତିକି ଅର୍ଜୁନ ନିଜର ସାରଥି ଶ୍ରୀକୃଷ୍ଣଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେନୟୋ ରୁହୟୋ ମଧ୍ୟ ରଥ ସ୍ଥାପୟମି ଅଚ୍ୟୁତ, ହେ ଅଚ୍ୟୁତ ଉଭୟ ସେନାଙ୍କ ମଧ୍ୟରେ ମୋର ନନ୍ଦିଘୋଷ ରଥକୁ ନେଇ ସ୍ଥାପନ କର। କାଳ ବିଳମ୍ବ ନ କରି ଭଗବାନ ଶ୍ରୀକୃଷ୍ଣ ଉଭୟ ସେନାଙ୍କ ମଧ୍ୟରେ ନନ୍ଦିଘୋଷ ରଥକୁ ପହଞ୍ଚେଇ ଦେଲେ। କୌରବମାନଙ୍କ ପଟକୁ ଚାହିଁଲେ କ'ଣ ଦେଖିଲେ? ତଂ ସମୀକ୍ଷା ସହ କୌନ୍ତେୟ ପିତୃନଥ ପିତା ମହାନ ଆଚାର୍ଯ୍ୟାନ୍ ମାତୁଳାନ୍ ଭାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖିନ୍ ତଥା ଶ୍ୱଶୁରା ସୁହୃଦା ଚୈବ ସେନୟୋ ରୁହୟୋ। ନିଜର ଆତ୍ମୀୟ, ନିଜର ଜ୍ଞାତି, ନିଜର କୁଟୁମ୍ବ ଏମାନଙ୍କୁ ଦେଖି ଆତ୍ମଗ୍ଲାନିରେ ଦଗ୍ଧୀଭୂତ ହୋଇଗଲେ ଅର୍ଜୁନ ଏବଂ କହିଲେ, ହେ କୃଷ୍ଣ ଯେ ସଂମର୍ଥେ କାଙ୍କ୍ଷିତ ନୋ ରାଜ୍ୟ ଭୋଗା ସୁଖାନିଚ ତେଇମେ ପସ୍ଥିତା ଯୁଦ୍ଧେ ପ୍ରାଣ ସ୍ତକ୍ତ୍ୱା ଧନାଞ୍ଚ। ଯେଉଁମାନଙ୍କ ପାଇଁ ରାଜ୍ୟ ଏବଂ ସୁଖ ମୋର ଆବଶ୍ୟକ, ତେଇମେ ସେମାନେ ପ୍ରାଣ ଏବଂ ଧନର ଆଶା ପରିତ୍ୟାଗ କରି ଯୁଦ୍ଧଭୂମିରେ ମୋ ସହିତ ସମର କରିବା ପାଇଁ ଉପସ୍ଥିତ ହୋଇଛନ୍ତି। ତେଣୁ ହେ କୃଷ୍ଣ ନ କାଙ୍କ୍ଷେ ବିଜୟ, କୃଷ୍ଣ ମୋର ବିଜୟରେ ଆବଶ୍ୟକତା ନାହିଁ, ନ ଚ ରାଜ୍ୟ ରାଜ୍ୟରେ ଆବଶ୍ୟକତା ନାହିଁ, ସୁଖାନିଚ ସୁଖର ଆବଶ୍ୟକତା ନାହିଁ, କିନ୍ ରାଜ୍ୟ ନ ଗୋବିନ୍ଦ କିଂ ଭୋଗୀ ଇତିମିତେ ନବା। ଅର୍ଜୁନ ଶସ୍ତ୍ର ତ୍ୟାଗ କରିଛନ୍ତି। ତେଣୁ ଗୋଟିଏ ପରିସ୍ଥିତି, ଗୋଟିଏ ପରିବେଶ, ଗୋଟିଏ ଅନୁଭୂତି, କିନ୍ତୁ ଅନୁଭବ ହେଉଛି ଭିନ୍ନ ଭିନ୍ନ। ବିଶ୍ୱର ସବୁଠାରୁ ମହାନ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଯୁଦ୍ଧଭୂମିରୁ ଜନ୍ମ ନେଇଥିଲା ଅର୍ଜୁନଙ୍କର ଏହି ବିଷାଦ। ତେଣୁ ସବୁବେଳେ ସକାରାତ୍ମକ ଚିନ୍ତାଧାରା, ପ୍ରତ୍ୟେକ ଅନୁଭୂତି ଅନୁଭୂତି ତ ଆସିବ, ପରିବେଶର ପ୍ରତିକୂଳ ଏବଂ ଅନୁକୂଳ ଅବସ୍ଥାକୁ ନେଇ ଭିନ୍ନ ଭିନ୍ନ ପରିସ୍ଥିତି ସୃଷ୍ଟି ହେବ ଏବଂ ସେଥିରେ ଯେଉଁ ଅନୁଭୂତି ଆସିବ ସେ ଅନୁଭୂତି ମଧ୍ୟ ଭିନ୍ନ ଭିନ୍ନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ସବୁବେଳେ ପ୍ରତ୍ୟେକ ପରିସ୍ଥିତିରୁ ସକାରାତ୍ମକ ଅନୁଭୂତିକୁ, ସକାରାତ୍ମକ ଅନୁଭବକୁ ଗୋଟେଇ ଧରିବା ମାନବ ଜୀବନରେ ସଦାସର୍ବଦା ଶ୍ରେୟ ହେବାର ଆବଶ୍ୟକ। ତାହେଲେ ଜୀବନ ରଥ ସୁଚିନ୍ତିତ ପଥରେ, ସୁନିୟନ୍ତ୍ରିତ ପଥରେ ଅଗ୍ରଗତି କରିପାରିବ। ଜୟ ଜୀବନ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ଦର୍ଶନ।